ହଁ ହ୍ୟାଲୋ କିଏ ଦାନା କହୁଥିଲ କି? ହଁ ମୁଁ ଆନା କହୁଥିଲି। ଆଉ ଭଲରେ ଭଲରେ ଆଉଛ ନା? ହଁ ଦେଖିକିରି ଗାଡ଼ି ମଟର ମେନ୍ ରୋଡରେ ତଡ଼େଇ ତଡ଼େଇ ଆସୁ ହେଲା। ହଁ ନା ଆମେ ସବୁ ତ ଏଠି ଜଗିକିରି ଅଛୁ ଆଉ। ଯେ ଏଥର ଟିକେ ମନ ଖରାପ ହେଇଗଲା, ଦଶହରା ଛୁଟିଟା ପଳେଇଲା କଣ ମାମୁଁ ଘରକୁ ଆଇଲନି ବୋଲିକିରି ସବୁ କଥା ହଉଥିଲୁ। ଓ ଦୀପାବଳି ପ୍ଲାଣ୍ଟରେ ଆସୁଛନ୍ତି। ଓହୋ ହେଲେ ତମର ଯେତେବେଳେ ମନ ସେତେବେଳେ ଆସିବା କଥା ଆଉ। ଆମର କଣ ହଉଛି ତମକୁ କଣ ଯାଉଛି? ହଁ ଭଲରେ ଟିକେ ଟିଫିନ୍ କରିବା ଆମର ପୁରୀ ଉପମା। ସେଟା ତ ଫେମସ୍ ଜାଣିଛ ଆଉ, ନନ୍ଦନ ହୋଟେଲରେ ବଜେଇଦା ଆଉ। ପିଠା ଖାଇବ କି ଏଥର? ପିଠା କଣ କରିପାରିବ କି? ସବୁ କରିପାରି ଆସ ଡାକ ଡାକ ଡାକ। ଭାଉଜ ପିଠା କରିଦବ କହୁଛି। କାକରା ଚନ୍ଦ୍ରକାନ୍ତି ପିଠା ହଉଛି କି? ହଁ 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 ହବ ଚନ୍ଦ୍ରକାନ୍ତି କାକରା ଆଡିଶା ଯୋଉଟା ଦରକାର ତମକୁ ହବ। ଏ ବାଉଜ କହୁଥିଲା ତମେ ଆସିବ ଯେ ଆମର ସେ ଯୋଉ ଟିଭିର ଛତାଟା ଲାଗିଛି ଉପରେ ସେଇଟା ଉଡେଇବନି ବୋଲେ ସେ ସିରିଏଲ ଡେଲି ଦେଖୁଛି ତ ତାହେଲେ।